ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୃନ୍ଦାବନ ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଶା ଜବ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡ, କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ଗଞ୍ଜାମ ତରଫରୁ ରିକ୍ରୁଟମେଣ୍ଟ ଆସିଛି, ଯେଉଁଥିରେ କି ବିଭିନ୍ନ ପ୍ରକାର ପଦବୀ ଆପଣମାନଙ୍କ ପାଇଁ ରହିଛି। ତା ଉପରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଜଣାଇବି, କିପରି ଭାବରେ ଆପଣ ଆବେଦନ କରିବେ, କ'ଣ କ'ଣ ସବୁ ପୋଷ୍ଟ ରହିଛି, ଏଥିପାଇଁ ସିଲେକ୍ସନ୍ ପ୍ରୋସିଜର୍ କ'ଣ ରହିବ, ସମ୍ପୂର୍ଣ୍ଣ ତଥ୍ୟ ଏହି ଭିଡ଼ିଓରେ ଜଣାଇବି। ବାସ୍ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ ଏବଂ ଯଦି ଇଲିଜିବଲ୍ ହେଉଛନ୍ତି ନିଶ୍ଚିତ ଭାବରେ ଆବେଦନ କରନ୍ତୁ। ତା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣମାନେ ଓଡ଼ିଶା ଜବ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, ଫଳରେ ଏମିତି ଲାଟେଷ୍ଟ ଜବ୍ର ନୋଟିଫିକେସନ୍ ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନେ ପାଇପାରିବେ। ତ ଫ୍ରେଣ୍ଡସ୍, ରିକ୍ରୁଟମେଣ୍ଟ ଆସିଛି, ଆଉ ଥରେ କହି ରଖୁଛି, କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ତରଫରୁ ରିକ୍ରୁଟମେଣ୍ଟ ଆସିଛି, ଯାହାକି ଗଞ୍ଜାମରେ ଅବସ୍ଥିତ, ଯେଉଁଥିରେ କି ଆପଣମାନଙ୍କ ପାଇଁ ଟୋଟାଲ୍ ଭେକାନ୍ସି ରହୁଛି 9 ଭେକାନ୍ସି ରହୁଛି। ଦେଖନ୍ତୁ, ଏଠି ପୋଷ୍ଟ ରହୁଛି ଆପଣଙ୍କର ୱାର୍ଡ଼େନ୍ ପାଇଁ ଗୋଟିଏ ପଦବୀ ରହୁଛି, ହେଡ଼କୁକ୍ ପାଇଁ ଗୋଟିଏ ପଦବୀ ରହୁଛି, ଦେନ୍ ଆପଣଙ୍କର ଆସିଷ୍ଟାଣ୍ଟ କୁକ୍ ପାଇଁ ଗୋଟିଏ ପଦବୀ ରହୁଛି, ପିଅନ୍ କମ୍ ଆଟେଣ୍ଡାଣ୍ଟ ପାଇଁ 2 ପଦବୀ ରହୁଛି, ଏବଂ ୱାଚମ୍ୟାନ୍ କମ୍ ସ୍ୱିପର୍ ଏଥିପାଇଁ 2 ପଦବୀ ରହୁଛି। ତ ମୋଟରେ ଆପଣମାନଙ୍କ ପାଇଁ 9 ପଦବୀ ରହୁଛି। ତେଣୁ ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି ତ ଆବେଦନ କରିପାରିବେ। ଦେଖନ୍ତୁ, ଏହାକୁ କେବଳ ଗଞ୍ଜାମ ଡିଷ୍ଟ୍ରିକ୍ଟର ପିଲାମାନେ ଆବେଦନ କରିପାରିବେ, ତା ସହିତ ଏହାକୁ ଫିମେଲ୍ କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ, କିନ୍ତୁ ଯେଉଁ ୱାଚମ୍ୟାନ୍ ପୋଷ୍ଟ ରହିଛି ତ ୱାଚମ୍ୟାନ୍ ପୋଷ୍ଟକୁ କେବଳ ମେଲ୍ କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ, ଯେଉଁ ଅଦର ସବୁ ପୋଷ୍ଟ ରହିଛି ଏହାକୁ କେବଳ ଫିମେଲ୍ କ୍ୟାଣ୍ଡିଡେଟ୍ସ ହିଁ ଆବେଦନ କରିପାରିବେ। ତେଣୁ ମହିଳାମାନଙ୍କ ପାଇଁ ଗୋଟେ ସୁଯୋଗ ରହିଛି, ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ସେମାନେ ଆବେଦନ କରିପାରିବେ। ଏବଂ ଆବେଦନ ପ୍ରୋସେସ୍ କଥା ଯଦି କହିବା, ଆପଣଙ୍କୁ ଅଫ୍ଲାଇନ୍ ମୋଡ଼୍ରେ ଆବେଦନ କରିବାକୁ ପଡ଼ିବ, ଆପଣ ଆକୁ ସ୍ପିଡ଼ି ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆବେଦନ କରିପାରିବେ। ଏବଂ ଆପ୍ଲାଏର ଶେଷ ତାରିଖ ରହୁଛି 9 ତେଣୁ 9 ପୂର୍ବରୁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଆପ୍ଲିକେସନ୍ ଫି ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ମାଗଣା ରହିଛି, କୌଣସି ପ୍ରକାର ଆପ୍ଲିକେସନ୍ ଫି ପେମେଣ୍ଟ କରିବାକୁ ପଡ଼ିବ ନାହିଁ। ଏବଂ ଆପଣଙ୍କର ଆପ୍ଲିକେସନ୍ ଫର୍ମାଟ୍ ପଠାଇବା ପାଇଁ ଆଡ୍ରେସ୍ ରହିଛି, ଦ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡ଼ିନେଟର୍ ସମଗ୍ର ଶିକ୍ଷା ଗଞ୍ଜାମ ଛତ୍ରପୁର, ପିନ୍ ରହିଛି 7610020। ତ ଏଇ ଆଡ୍ରେସ୍ରେ ଆପଣଙ୍କୁ ପଠାଇବାକୁ ପଡ଼ିବ। ଏବଂ ଏଜ୍ ଲିମିଟ୍ କଥା ଯଦି କହିବା, ଦେଖନ୍ତୁ ୱାର୍ଡ଼େନ୍ ପୋଷ୍ଟ ପାଇଁ ରହୁଛି 30-50 ବର୍ଷ, ଏବଂ ଅଦର ଯାହା ସବୁ ପୋଷ୍ଟ ରହିଲା ସେଥିପାଇଁ ରହୁଛି 18-35 ବର୍ଷ। ଦେନ୍ ଦେଖିବା ଶିକ୍ଷାଗତ ଯୋଗ୍ୟତା ବା କ୍ୱାଲିଫିକେସନ୍। ଦେଖନ୍ତୁ, ୱାର୍ଡ଼େନ୍ ପୋଷ୍ଟ ପାଇଁ କ୍ୱାଲିଫିକେସନ୍ ରହୁଛି ବିଏ କିମ୍ବା ବିଏସ୍ସି କମ୍ପ୍ଲିଟ୍ କରିଥିବା ଦରକାର, ତା ସହିତ ନିଶ୍ଚିତ ଭାବରେ ବିଇଡ଼ି କରିଥିବା ଦରକାର। ଦେନ୍ ପିଅନ୍ ଏବଂ ୱାଚମ୍ୟାନ୍ ପାଇଁ କ୍ୱାଲିଫିକେସନ୍ ରହୁଛି 10th ପାସ୍। ଆପଣ ଯଦି 10th ପାସ୍ କରିଛନ୍ତି ତାହେଲେ ଆପଣ ଆବେଦନ କରିପାରିବେ। ଏବଂ ହେଡ଼କୁକ୍ ଆସିଷ୍ଟାଣ୍ଟ କୁକ୍ ପାଇଁ କ୍ୱାଲିଫିକେସନ୍ ରହୁଛି, ଏବଂ ହେଡ଼କୁକ୍ ଏବଂ ଆସିଷ୍ଟାଣ୍ଟ କୁକ୍ ପାଇଁ କ୍ୱାଲିଫିକେସନ୍ ରହୁଛି ଆପଣଙ୍କୁ କୁକିଂରେ ଆପଣଙ୍କର ଏକ୍ସପିରିଏନ୍ସ ଥିବା ଦରକାର। ତ ଇଏ ରହିଛି କ୍ୱାଲିଫିକେସନ୍। ତେଣୁ ଆପଣମାନେ ଯଦି ଇଲିଜିବଲ୍ ହେଉଛନ୍ତି ତ ନିଶ୍ଚିତ ଭାବରେ ଇଣ୍ଟରେଷ୍ଟେଡ଼ ଅଛନ୍ତି ତ ଆବେଦନ କରନ୍ତୁ। ସାଲାରୀ କଥା ଯଦି କହିବା, ଏଠି ମଧ୍ୟ ସାଲାରୀ ଦେଖିପାରୁଥିବ, ୱାର୍ଡ଼େନ୍ ପାଇଁ ରହୁଛି 11,500, ପିଅନ୍ ପାଇଁ ଆଉ ୱାଚମ୍ୟାନ୍ ପାଇଁ ରହୁଛି 5,200, ହେଡ଼କୁକ୍ ପାଇଁ 4,400, ଆସିଷ୍ଟାଣ୍ଟ କୁକ୍ ପାଇଁ 4,300। ଏବଂ ସିଲେକ୍ସନ୍ ପ୍ରୋସେସ୍ କଥା ଯଦି କହିବା, ଦେଖନ୍ତୁ ଆପଣଙ୍କର ମାର୍କ ବେସିସ୍ରେ ଆପଣଙ୍କୁ ସିଲେକ୍ସନ୍ କରାଯିବ, ଦେନ୍ ଆପଣଙ୍କୁ ଇଣ୍ଟରଭ୍ୟୁ ପାଇଁ କଲ୍ ଅପ୍ କରାଯିବ, ଦେନ୍ ଇଣ୍ଟରଭ୍ୟୁ ଦେଲା ପରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ତା ସହିତ ଆପଣ ଯେଉଁ ଆବେଦନ କରିବେ କ'ଣ କ'ଣ ଡକ୍ୟୁମେଣ୍ଟସ୍, ଦେଖନ୍ତୁ ଆପଣଙ୍କର ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍, ମାର୍କସିଟ୍, କାଷ୍ଟ ସାର୍ଟିଫିକେଟ୍, ରେସିଡେଣ୍ଟ ସାର୍ଟିଫିକେଟ୍, ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍, 2 ରିସେଣ୍ଟ ପାସ୍ପୋର୍ଟ ସାଇଜ୍ ଫଟୋ, ଏସବୁ ଡକ୍ୟୁମେଣ୍ଟସ୍ ରେଡ଼ି କରିବେ। ତା ସହିତ ଏଠି ଆପଣ ଦେଖିପାରୁଥିବେ ଡାଉନଲୋଡ଼୍ PDF ରହିଛି, ଏଥିରେ ଅଫିସିଆଲି ଆଡ଼ଭର୍ଟାଇଜମେଣ୍ଟରେ ଆପଣଙ୍କର ଆପ୍ଲିକେସନ୍ ଫର୍ମାଟ୍ ରହିଛି, ଡାଉନଲୋଡ଼୍ କରନ୍ତୁ, ଏସବୁ ଡକ୍ୟୁମେଣ୍ଟସ୍କୁ ରେଡ଼ି କରନ୍ତୁ ଏବଂ ସଠିକ୍ ଠିକଣାକୁ ପଠାଇ ଦିଅନ୍ତୁ। ତା ସହିତ ଅଫିସିଆଲି ୱେବସାଇଟ୍କୁ ଭିଜିଟ୍ କରିକି ମଧ୍ୟ ଆପଣ ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣମାନଙ୍କ ପାଇଁ ଗୋଟେ ଲାଟେଷ୍ଟ ଅପଡ଼େଟ୍, ଯାହାକି ଆପଣଙ୍କର କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ଗଞ୍ଜାମ ତରଫରୁ ଯେଉଁ ରିକ୍ରୁଟମେଣ୍ଟ ଆସିଛି ତା ଉପରେ। ଆଶା କରୁଛି ଅପଡ଼େଟ୍ଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଓଡ଼ିଶା ଜବ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ରଖୁଛି, ନମସ୍କାର।